ଖୋଲିବ ବିଶ୍ୱ ଐତିହ୍ୟର ମୁକସାକ୍ଷୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦ୍ୱାର। ଏଭଳି ଐତିହାସିକ ନିଷ୍ପତ୍ତି ନେଇଛି ଏଏସ୍ଆଇ। ତେବେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏକ ଘରୋଇ କମ୍ପାନୀ ବିଡିଆର୍ ନିର୍ମାଣ ସଂସ୍ଥା ଦ୍ୱାରା ଏଭଳି କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ମେକାନିକାଲ ୱାର୍କିଂ ଓ ପ୍ଲାଟଫର୍ମ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଭୂମିପୂଜା କରାଯିବା ସହ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ତେବେ ବାଲି କାଢ଼ିବା ପାଇଁ 3 ବର୍ଷ ସମୟ ଲାଗିବ। ତେବେ ପ୍ଲାଟଫର୍ମରେ ଲିଫ୍ଟ ଓ ଟ୍ରଲି ଭଳି ମେକାନିକାଲ ସିଷ୍ଟମ ମଧ୍ୟ ରହିବ। ଏ ସମସ୍ତ କାର୍ଯ୍ୟ ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯିବ। ତେବେ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ 4 ଫୁଟରେ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ ଏବଂ ସେ ଗର୍ତ୍ତ ଭିତର ଦେଇ ଗର୍ଭଗୃହରୁ ବାଲି କରାଯିବ। ସୂଚନାଯୋଗ୍ୟ ଯେ ଗର୍ଭଗୃହ ଉପରିଭାଗରୁ ପଥର ଖସୁଥିବା ଦେଖି 1903 ମସିହାରେ ତତ୍କାଳୀନ ଇଂରେଜ ସରକାର ଲର୍ଡ କର୍ଜନ ଗର୍ଭଗୃହ ଭିତରେ ବାଲି ଭର୍ତ୍ତି କରିଥିଲେ ଏବଂ ଏହା ସହିତ ଯାହା ପ୍ରତିଟି ଓଡ଼ିଆଙ୍କ ଭିତରେ ଏକ ରହସ୍ୟ ହୋଇ ରହିଛି ଯେ ସୂର୍ଯ୍ୟ ମନ୍ଦିର ଭିତରେ କ'ଣ ଅଛି ସେ ମଧ୍ୟ ଆଉ କିଛି ବର୍ଷ ମଧ୍ୟରେ ଲୋକଲୋଚନକୁ ଆସିବ।